माय न्यू ब्लॉग आज ब्लॉग रे चित्रकोंडा एक्सप्लोर करिया चित्रकोंडार विभिन्न जगह आज देखा तो सहित चित्रकोंडार आज गोटे छोटा हाटटे पड़ी से हाट भी आज बुलिया तो चलो। लस्सी है ना केते लस्सी ना नॉर्मल ये थिला हाटर दृश्य बहुत बड़ हाट और बहुत बड़ी खुशी देखिए आप समस्ते आप जो नार अच्छे कमेंट कर दिए।
नहीं आरपीजी पढ़ुଛି ସେ ବୋର୍डଟା ସେଇଟା ବି ଏବେ ବି ପଢ଼ୁଛି ଯାଉଥିଲା ଏମିତି ସେମାନେ ଦୁଇ ପଟେ ଯାଇଥିଲେ ଏ ମଝି ଦେଇକି ଯାଉଛି ମନୋହର ବୋଲେ ଏପଟେ ଗୋଟେ ଆରପିଜି ଟାଇମ୍ରେ ଉଡ଼ିଲା ଫେରେ ପଡ଼ିଲା ତାପରେ ଯିଏ ମାନେ ବଞ୍ଚିକିରି ବି ବାହାରକୁ ପଳେଇ ଆଉଥିଲା ପହଁରି ପହଁରି ସେମାନେ କୂଳରେ ଜଗିଥିଲେ ତାକୁ ଝିକି ଝିକି କାଟିଦେଲେ ସେ ବୋର୍ଡଟା ଏବେ ବି ସେଇଠି ପଡ଼ିଛି ଏବେ ଆଉ ନାହାନ୍ତି 32ଟା ପୋଲିସ ଯାଇଥିଲେ ଯୋଉ କାର ବି पूरा शरीर मिल नथिला कौन मानले माओवादी हाँ माओवादी गाइस ये होचंती हमरो विवेक भाई आ विवेक भाई सहित आम इको पार्क आज बुलिया आसछु तो सहित और भी विभिन्न जगह आज बुलिया तो स्टे ट्यून हाँ सतरे तो मेन पिला ये अच्छे भालू बुलबुलिया भालू जो आम जोड़ी जाऊे से बोटिंग पॉइंट किंतु आज कौन सी कारणवशतः बोटिंग बंद अच्छी तो से आज बोटिंग हो पारे पूरा पूरा कोकोडाइल बैठे संबलपुर पायलट आसी कोकोपाइल ये कोकोपाइल आगा खाई खाई पेट फाटी जाइए आ दीटा रेस्क्यू कराला पिलानु इकोसिस्टम बहुत भल थिला किंतु आउ टिके भल भी होई पारि थांता कहीं जदि सब जिनस भल अच्छी जदि ताकू टिके अच्छे भलसे आम जदि तदारक करेंगे एवं तार जदि हेफाजत करवा भलसे तो भल भी चलो किंतु आज आम जहाँ देखिलु गोटे भी लोक ना आम छाड़देला किए मत लगुच दिन में जो इकोसिस्टम को गोटे ही इकोसिस्टम नहीं इको पार्क को गोटे जोड़े ही कस्टमर आउथिले दुर्भाग्यवशतः से भी भल लगे ना
ଯଦି ବୋଟ୍ରେ ପକେଇଲେ କ'ଣ ଟିକଟ କରିବାକୁ ପଡ଼ିବ ନା 5 ଟଙ୍କା 5 ଟଙ୍କା ଟିକଟ? 5 ଟଙ୍କା ଜଣକୁ ପୁରା ସନ୍ଧ୍ୟାବେଳୁ ଯିବା ପାଇଁ ପୁରା ମାନେ ଏତେ ରାସ୍ତା 60 କିଲୋମିଟର ଯିବା ପାଇଁ 5 ଟଙ୍କା ସବୁ ହଁ କିନ୍ତୁ ତ ବୋଟ୍ରେ ଯିଆଡ଼ା ଅଛି ତାଙ୍କ ଯାଉଛନ୍ତି ତ ନେଇ ନାଇଁ ଏଇଟା ଆକ୍ଚୁଆଲି ଟ୍ରାଭେଲିଂ ପାଇଁ ନା ପୁରା ଫ୍ରି କିନ୍ତୁ ଯୋଉମାନେ ଯୋଉ ରହୁଛନ୍ତି ଓ ଏମିତି ତ ଭଲ ଜଳପଥ ବି ଭଲ ପୁରା ରାତି ପାଇଯିବ ବସ୍ତୁ ବୋଲେ ଇଏ ହେଉଛି ଆମ୍ବୁଲାନ୍ସ ପୁରା 5ଟା ପଞ୍ଚାୟତର ସାଇରନ୍ ବି ଲାଗିଛି ନାଇଁ ସାଉଣ୍ଡ ହେଉଛି ହଁ କ୍ୟୁ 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 ହେଲେ ଏଇଟା ଭାଇ ତାଙ୍କେ କେମିତି ଜାଣିବେ ତାଙ୍କେ ଆଲର୍ଟ କେମିତି ଆମ୍ବୁଲାନ୍ସଟା ତାଙ୍କେ ଫୋନ୍ କରିବେ କେମିତି କରିବେ ଯଦି ଆଉ ସ୍ଥଳ ଥିବ ନା କିଛି ନା କିଛି ସ୍ଥଳ ପଥରେ ତ ଆମର 108 ଫୋନ୍ କରିଦେଲେ ପଳେଇବା ଏଇଟା ହେଉଛି ସେ ଟାଇଟାନିକ୍ ଯୋଉଟା ସେଇ କୋଉଠି ହଜି ଯାଇଥିଲା ସେ ଟାଇଟାନିକ୍ରେ ହଁ କୋଉଠି ହଜି ଯାଇଥିଲା ଏଇ ଚିତ୍ରକୋଣ୍ଡାରେ ଲାଗିଛି ବହୁତ ଦିନ ପରେ ହଁ କୋଉଠି ଭାଇ ହଁ ପ୍ରକୃତରେ ଇଏ ଚିତ୍ରକୋଣ୍ଡା ଡ୍ୟାମ୍ରେ ହଜି ଯାଇଥିଲା ତମେ ରିଏଲ୍ ଜାଣିନଥିଲ ରିଏଲ୍ ମୁଁ ଆଜି କହୁଛି ଏଇ ଟାଇଟାନିକ୍ ଭଗ୍ନ ଅବସ୍ଥାରେ ଦେଖୁଥିବେ ଭାଙ୍ଗିରି ଏମିତିଆ ତ ଗଡ଼ି ପଡ଼ିଥିଲା ଆଉ ଲୁହାକୁ ଆଳୁରେ ଆଗା ଯିବ ଇଏ ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଆମ୍ବୁଲାନ୍ସ ଧରି ସେଇ ପଞ୍ଚାୟତ ଗୁଡ଼ିକର ରୋଗୀମାନଙ୍କୁ ଆଣିବା ପାଇଁ କ୍ୟାପ୍ଟେନ୍ ଜାକ୍ସପାରୋ